ସୃଷ୍ଟି ଅଙ୍ଗନବାଡ଼ି କେନ୍ଦ୍ରର ନାହିଁ ନିଜସ୍ୱ ଗୃହ, ଗଛ ମୂଳେ ନହେଲେ ଭଡ଼ା ଘରେ ଚାଲିଛି ପାଠପଢ଼ା, ବର୍ଷା ହେଲେ ପାଠପଢ଼ା ବନ୍ଦ, ଅର୍ଦ୍ଧନିର୍ମିତ ଗୃହ ନିର୍ମାଣ କରି ଠିକାଦାର ଫେରା, ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଟି ବ୍ଲକରେ ସର୍ବମୋଟ 142 ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଏଥିରୁ 33 କେନ୍ଦ୍ରର ନିଜସ୍ୱ ଘର ନାହିଁ, ଫଳରେ କେଉଁଠି ଗଛ ତଳେ ତ ଆଉ କେଉଁଠି ଭଡ଼ା ଘରେ ଚାଲିଛି ପାଠପଢ଼ା। ଖରା ଓ ଶୀତ ଦିନେ ଯେମିତି ସେମିତି ଗଛ ମୂଳେ ଚଳିଯାଏ, କିନ୍ତୁ ବର୍ଷା ହେଲେ ପାଠପଢ଼ା ବନ୍ଦ। ଅନ୍ୟପଟେ ଗଛ ମୂଳେ ପାଠପଢ଼ା ଚାଲିଥିବା ବେଳେ ପାଖରେ ଥିବା ଏକ ନଳକୂଅରେ ପାଣି ପାଇଁ ଲାଗୁଛି ଗହଳି। ଖାଲି ଏତିକି ନୁହେଁ, ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ସହାୟିକାଙ୍କ ଘରେ ପିଲାଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରସ୍ତୁତ ହେଉଛି। ପିଲାଙ୍କ ଖେଳନା, ପାଠ୍ୟ ପୁସ୍ତକ ସାମଗ୍ରୀ ଅଙ୍ଗନବାଡ଼ି କର୍ମୀଙ୍କ ଘରେ ପଡ଼ିଛି। ମହିଳା ଓ ଶିଶୁଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ସହ ଟିକା ଗଛ ମୂଳେ ଦିଆଯାଉଛି। ଆମର 5 ନମ୍ବର ୱାର୍ଡ ନିକି ଅଙ୍ଗନବାଡ଼ି ଘର ଅଧୁରି ଭାଙ୍ଗି ଗଲା ଅଛି। ସେ ଘରକେ ଭାଙ୍ଗି ଭୁଙ୍ଗା କରି ନିକି ସେ ଠେକାଦାର କେତେ ଠେକାଦାର ବନାବାର ନି ଏଜ ବନାଇବି କାଲକେ ବନାଇ ବୋଲି ଝୁଲେଇ ଦଉଛେ। ପିଲା ଟୁକିଲ ପଡ଼ି ପାରବାର ନି, ପେନ୍ ମାରଲେ ନିକି ତାଙ୍କର ଘର ଘରେ ପଳଉଛନ୍, ଆସବାକେ ଖାବା ବେଲେ ଟିକେ ଡାକିଲେ ଆର ଆସୁଛନ୍, ଆର ଘରକେ ଯାଉଛନ୍, କେନ୍ ବନ୍ଦକେ ଗଲେ କେନ୍ ବୁଢ଼ୀ ମରି କେନ୍ କେ କର ଛୋଟ ଛୁଆ ଆର କେଇଟା କେ କରାଯାଏ। ଏମିତି ଜଲ୍ଦି ଜଲ୍ଦି ଆମର ଅଙ୍ଗନବାଡ଼ି ଯିଏ ବି ତିଆରି କରିଦେବେ। ଆମର ତ ବହୁତ ଅସୁବିଧା ହେନା, ଆମର ଘର ତ ଗଲା 5-6 କି 10 ହେଇଯିବା, ଘର ତିଆରି ହେବାର ନି କିଛି ନାହିଁ। ଆମେ ଉଷ୍ଣା ତଲେ କେନ୍ ରୋଡ ଲାଗେ ବନ୍ଦ, ସହର ସବୁ ଦୁଇଟା ବନ୍ଦ ଅଛେ, ହେ ବନ୍ଦ ପାଖେ ବୁଲୁଛୁ, ହେବାଟେ ହେବାଟେ ପିଲା ଟୁକିଲର ପଛେ ଗଲେ ରାନ୍ଧବାଟା ବି ଡେରି ହେଇଯାଉଛେ। ମୁଁ କେନ୍ ଦିନ ମିଟିଂ ବି ଯିବି ଛାଡ଼ି ଦେଇକରି, ଏ ଗୋଟେ ଖେଲ୍ପର ଅସୁବିଧା ନା ପଡ଼ିଯାଉଛେ। 13 ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟରେ ବ୍ଲକ ପ୍ରଶାସନ ତରଫରୁ ଠିକାଦାରଙ୍କୁ ହସ୍ତାନ୍ତର କରାଯାଇଥିଲା, ହେଲେ ଅର୍ଦ୍ଧ ନିର୍ମିତ ଘର ତିଆରି କରି ଠିକାଦାର ଫେରାର। ଗୃହ ନିର୍ମାଣ ପାଇଁ ଠିକାଦାରଙ୍କୁ ଗୁହାରି କରିବା ସହ ବିଡିଓ ଯନ୍ତ୍ରୀଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ପରିପ୍ରେକ୍ଷୀରେ ଅଙ୍ଗନବାଡ଼ି ମାନଙ୍କର ଭୂମିକା ଏବଂ ସମନ୍ୱିତ ଶିଶୁ ବିକାଶ ଯୋଜନା ମାଧ୍ୟମରେ ଯେଉଁ ବିଭିନ୍ନ ପ୍ରକାର ସରକାରୀ ଯୋଜନା ଅଛି ତାର ଭୂମିକା ରହୁଛି। ଏ ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲାରେ ଏଭଳି କି ପାଖାପାଖି 500 ଅଙ୍ଗନବାଡ଼ି କେନ୍ଦ୍ର ଏଭଳିଆ ରହିଛି ଯାହାକି ନିଜସ୍ୱ ଘର ନାହିଁ। ଏ ପରିପ୍ରେକ୍ଷୀରେ ଅଙ୍ଗନବାଡ଼ିମାନେ ଗଛ ମୂଳେ ଏବଂ କାର ଭଡ଼ା ଘରେ ରହିକରି ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ କରୁଛନ୍ତି, ଯାହାଦ୍ୱାରା କୌଣସି ହିତାଧିକାରୀଙ୍କୁ ଏବଂ ପ୍ରାକ୍ ବିଦ୍ୟାଳୟ ଯେଉଁ କାର୍ଯ୍ୟକ୍ରମ ରହିବା କଥା ସେମାନେ 25 ଶାସନ କରିକି ମଧ୍ୟ ପ୍ରାକ୍ ଶିକ୍ଷାକୁ ସେତେ ଗୁରୁତ୍ୱ ଦେଲେ ନାହିଁ। କାହିଁକିନା କେନ୍ଦ୍ର ଆଉ ରାଜ୍ୟର ମିଳିତ ସହଯୋଗରେ ସେଇଟା ଚାଲୁଥିଲା। ଏଇଟା ତ ଚନ୍ଦାହାଣ୍ଡି ବ୍ଲକର କଥା ନୁହଁ, ପୁରା ଜିଲ୍ଲାରେ ବି ଏମିତି ଅବ୍ୟବସ୍ଥା ଥିଲା। ଚନ୍ଦାହାଣ୍ଡି ବ୍ଲକରେ ପାଖାପାଖି ଆମେ ଜାଣୁଛୁ ଯେ 33 ଅଙ୍ଗନବାଡ଼ି ଘର ନାହିଁ ଆଉ ଗଛ ମୂଳେ ପାଠ ପଢ଼ୁଛନ୍ତି। ସରକାର ପରିବର୍ତ୍ତନ ହେଲା ପରେ ରାଜ୍ୟ ସରକାରଙ୍କ ତରଫରୁ 13 ଅଙ୍ଗନବାଡ଼ି ଘର ମନରେଗାରେ ଦିଆହେଇଛି, ଆଉ ଅନ୍ୟାନ୍ୟ ଯୋଜନାରେ ମଧ୍ୟ ସେଇଟାକୁ କରିବା ପାଇଁ ଆମେ ପ୍ରସ୍ତାବ ଆଗତ କରିବା ପାଇଁ ଘୋଷଣା କରୁଛୁ। ତତ୍କାଳୀନ ବିଜେଡି ସରକାରରେ ପ୍ରାକ୍ ଶିକ୍ଷାର ଉନ୍ନତି ପାଇଁ କୌଣସି ପଦକ୍ଷେପ ନେଲେ ନାହିଁ। ବର୍ତ୍ତମାନ ସରକାର ବଦଳିଛି, ନୂଆ ସରକାରଙ୍କ ଉପରେ ଲୋକଙ୍କ ବିଶ୍ୱାସ ଅଛି। ବର୍ତ୍ତମାନର ସରକାର ଏ ଦିଗରେ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବେ ବୋଲି ଆଶା। ନବରଙ୍ଗପୁର ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଟାକ୍ରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।